ସମୟ ନହେଲେ କେହି କିଛି ବୁଝିପାରନ୍ତିନି, ଜାଣିପାରନ୍ତିନି। ତେଣୁ କହିଲେ ଯେ ଆପଣ ଅସୁନ୍ଦର ବୋଲି ବହୁତ ଲୋକ ଦୀକ୍ଷା ନେଇ ପଳେଇ ଯାଉଛନ୍ତି। ମୁଁ କହିଲି ଆଜ୍ଞା। କହିଲେ ଆପଣ ଆଖି ଦିଟା ଏତେ ଅସୁନ୍ଦର, ଆପଣ ମୁହଁଟା ଗୋଟେ ବାଘ ଭଳିଆ, ଶରୀର ଗୋଟେ ହାତୀ ଭଳିଆ। ମୁଁ କହିଲି ଠିକ ଆଜ୍ଞା, କିଛି ଭୁଲ ନାହିଁ। ଯାହାକୁ ଯେମନ୍ତ ଦିଶଇ ସେ ଭାବେ ବେଦ ଅଭ୍ୟାସ, ବିଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ଏ କଥା ଆମର ଡିସାଇପୁଲ ମାନେ ମୋ ଫେସ୍ରେ କହିଛି। ପୂର୍ବଜନ୍ମ ସଂସ୍କାରରୁ ଭଗବାନ ମୋତେ ଅସୁନ୍ଦର କରି ଜନ୍ମଗ୍ରହଣ କଲେ ଦେଲେ। ଭଗବାନ କାହାକୁ ସୁନ୍ଦର ଅସୁନ୍ଦର କରନ୍ତି ନାହିଁ, କର୍ମର ଫଳରୁ ମିଳେ। ତଥାପି ଏତେ ଲୋକ କାହିଁକି ଭଲ ପାଉଛନ୍ତି? ଏତେ ଲୋକ ଏତେ ଡୋନେସନ୍ କାହିଁକି ଦେଉଛନ୍ତି? ଏ ତମମାନଙ୍କ କଥାରେ କହି କିଏ ଦେଉଛି? ଏତେ ଲୋକ ଦୀକ୍ଷା କାହିଁ ନେଉଛନ୍ତି? ଆମେ ତାଙ୍କୁ ପଚାରିଲୁ। ନା, ସେଗୁଡ଼ାକ ତାଙ୍କର ପାଗଳାମି। ବୋଲେ ଆପଣ? ନା, ଆମର ପାଗଳାମି। ବୋଲେ ଆମେ? ନା, ଆମେ କ'ଣ ଆଉ ଆପଣଙ୍କ ପାଖରେ ଅଛୁ? ପଳେଇଲୁ ନା ଆଉ।